যাত্রা ইন্দ্রভুবনর বরিষ্ঠ চরিত্র অভিনেতা রতিকান্ত লেঙ্কা। জয় জগন্নাথ, নমস্কার। মু সন্তোষ কুমার টিকিয়ে কথা ইউটিউব চ্যানেল কু রতিকান্ত ভাইকে স্বাগত করুছি। রতি ভাই কেমতি আছেন? জয় জগন্নাথ, ভালো আছি, বহুত ভালো আছি। দর্শক বন্ধু মানক আশীর্বাদ রো ভালো আছি। এবর্ষ গত বর্ষ আপনার মধ্যে দেখিলে যাত্রা শ্রী বিশ্ব দরবারে, এবর্ষ নয় করে 2022-23 তাই যাত্রা ইন্দ্রভুবন দেখবে। ଯାତ୍ରା ଇନ୍ଦ୍ରଭୁବନ ଏବର୍ଷ ପୁରା ନୂତନ ସାଜସଜା ନୂଆ ଶୈଳୀରେ ମଇଦାନକୁ ବାହାରୁଛି। ଆସନ୍ତା 10 ତାରିଖରେ ଆମର ଶୁଭମୁକ୍ତି, 3 ଖଣ୍ଡ ନୂଆ ନାଟକ, ଖଣ୍ଡେ ପୁରୁଣା ନାଟକକୁ ନେଇକି ବାହାରିବ ଏବର୍ଷ ପାର୍ଟି। ଆପଣ ଜାଣିଥିବେ ବହୁତ ମାନେ ଆଗଧାଡ଼ିର ଅନୁଷ୍ଠାନ ଯାତ୍ରା ଇନ୍ଦ୍ରମହଲ। ଯାତ୍ରା ଜଗତରେ ଆର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ବିଶେଷ କରି ମନୋଜ ନାୟକ ଯାହାଙ୍କୁ ଯାତ୍ରା ଜୁଏଲ ବୋଲି କୁହାଯାଏ, ତାଙ୍କ ଦକ୍ଷ ପରିଚାଳନାରେ ପାର୍ଟି 3 ଖଣ୍ଡ ନୂଆ ନାଟକ, ଭଲ ଭଲ ଷ୍ଟାର କାଷ୍ଟ ନେଇ ଏବର୍ଷ ନିଶ୍ଚୟ ମଇଦାନରେ କିଛି ନୂଆ କରିବାର ଆଶା ନେଇ 10 ତାରିଖରେ ଶୁଭମୁକ୍ତି ଅପେକ୍ଷାରେ। ତେଣୁ ଆପଣମାନେ ଆସନ୍ତୁ, ଆମକୁ ଯେମିତି ଇନ୍ଦ୍ରଭୁବନ ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଦିଅନ୍ତୁ, ଦେଖନ୍ତୁ ଯାତ୍ରା, ନିଶ୍ଚିତ ମନୋରଞ୍ଜନ ପାଇବେ। 3 ଖଣ୍ଡ ନୂଆ ନାଟକ ଆମର ହେଇଛି। ମୁଁ ଗରିବ ଘରର ପୁଅ, ବାପ ଘରୁ ମୁଁ କରିଛି ବାପ ଏବଂ କଳିଯୁଗର କଳଙ୍କ। ତା ଛଡ଼ା ଏ ଅନୁଷ୍ଠାନର ଗୋଟେ ପୁରୁଣା ନାଟକ ଭାଇ ଭଉଣୀର ନୂଆ କାହାଣୀ ଯେଉଁଟାକି ସୁପର ଡୁପର ହେଇଥିଲା ସେ ନାଟକ ବି ଅଛି। ଆପଣ ଆସନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ମଜା ମସ୍ତି ହେବ, ବହୁତ ହେବ, ଆପଣମାନଙ୍କ ସହ ସାକ୍ଷାତ ହେବ, ଆପଣମାନଙ୍କର ଆଶୀର୍ବାଦ ଆମ ପରେ ଏମିତି ଥାଉ, ଏମିତି ଚାଲୁ ଆଉ। ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଏଇ ତ ଦର୍ଶକ ବନ୍ଧୁମାନେ ଆସନ୍ତୁ, ଯେମିତି ଆମକୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଭଲ ପାଇବା, ଆପଣଙ୍କ ସ୍ନେହ ସଦିଚ୍ଛା, ଆପଣଙ୍କ ଆଶୀର୍ବାଦରେ ଯାତ୍ରା କେବଳ ଇନ୍ଦ୍ରଭୁବନ ନୁହଁ, ଯାତ୍ରା ଜଗତ ଚାଲିଛି। ଆପଣମାନେ ଦେଖୁଛନ୍ତି ବୋଲି ଯାତ୍ରା ଚାଲିଛି, ମାନେ ଅନ୍ୟ ଏଣ୍ଟରଟେନମେଣ୍ଟ ଆସ୍ତେ ଆସ୍ତେ ଲିଭିଗଲାଣି। ସିନେମା ଭଳି ଏଣ୍ଟରଟେନମେଣ୍ଟ ବି ଓଡ଼ିଶାରେ ଏକ ପ୍ରକାର କହିଲା ଭଳିଆ ମାନେ କମିଗଲାଣି, କିନ୍ତୁ ଯାତ୍ରାକୁ ଆପଣମାନେ ଭଲ ପାଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ଯାତ୍ରା ଜଗତ ଏମିତି ଆଗକୁ ଆଗକୁ ଯାଉ। ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ? ଟିକିଏ କଥା ଚ୍ୟାନେଲର ସନ୍ତୋଷ ବାବୁ ମୋର ଜଣେ ଭଲ ବନ୍ଧୁ, ମୋ ଜିଲ୍ଲାର, ମୋ ଗାଁର, ମୋ ଭାଇ, ବହୁତ ଭଲ ମଣିଷ, ସୁନ୍ଦର ମଣିଷଟିଏ, ମାନେ ଏତେ ପରିଶ୍ରମ କରି ସେ ଆମ ପାଖରେ ଆସି ପହଞ୍ଚନ୍ତି। ସୁଦୂର ବାଲେଶ୍ୱରରୁ ଆଜି ଆସିକି ଆମର ଏଇ ବେଙ୍ଗାରପୁର ଏଇ ଆମ ଆଖଡ଼ା ସାହାରେ ପହଞ୍ଚନ୍ତି। ବହୁତ ସୁନ୍ଦର ମଣିଷ, ବହୁତ ସୁନ୍ଦର ମଣିଷ। ତାଙ୍କ ଚ୍ୟାନେଲକୁ ଆପଣମାନେ ସବୁବେଳେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଆଶୀର୍ବାଦ ତାଙ୍କୁ କରନ୍ତୁ, ସେ ଆଗକୁ ଆଗକୁ ଯାଆନ୍ତୁ, ତାଙ୍କ ଚ୍ୟାନେଲ ଆଗକୁ ଯାଆନ୍ତୁ। ଏମିତି ଆମ ସାଙ୍ଗରେ ଆପଣଙ୍କ ଆମ ଭିତରେ ଯୋଗାଯୋଗ ସମ୍ପର୍କ, ଆପଣମାନଙ୍କର ଭଲ ମନ୍ଦ ଖବର ସବୁ ପହଞ୍ଚିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରତି ଭାଇ ମାନେ ବ୍ୟସ୍ତବହୁଳ ଆଖଡ଼ା ଅଭ୍ୟାସ ପର୍ବ ସମୟରେ ସମୟ ବାହାର କରି ଆମ ଚ୍ୟାନେଲ ପାଇଁ ସମୟ ଦେଲେ, ନାଟକ ବିଷୟରେ କହିଲେ, ଅନୁଷ୍ଠାନ ବିଷୟରେ କହିଲେ, ନିଜ ବିଷୟରେ କହିଲେ, ସେଥିପାଇଁ ମୁଁ ଚଳିତ ଯାତ୍ରା ବର୍ଷ ପାଇଁ ଆପଣଙ୍କର ସଫଳତା କାମନା କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।